ହୋଲିର ସମୟ ଚାଲିଛି ଆଜ୍ଞା, ଗ୍ରହଣର ସପ୍ତାହ ମଧ୍ୟ। ହୋଲି ସବୁବେଳେ ରଙ୍ଗର ପର୍ବ, ସମସ୍ତଙ୍କ ପାଇଁ ନୂଆ ରଙ୍ଗ ଆଣିଥାଏ, କିନ୍ତୁ କିଛି ଲୋକଙ୍କ ପାଇଁ ଦୁଃଖ ମଧ୍ୟ ଆଣିଥାଏ। ଦେଖନ୍ତୁ, ଏହି ସମୟରେ ସାଧାରଣତଃ ଗ୍ରହଣ ପ୍ଲସ୍ ହୋଲି, ହୋଲିକା ଅସୁରର ସମୟ ଇଏ। ଏଇଥିପାଇଁ ଏହି ସମୟରେ ସମସ୍ତ ନେଗେଟିଭ ଉର୍ଜା ମାନେ ମଧ୍ୟ ଜାଗ୍ରତ ହୋଇଥାନ୍ତି। ତେଣୁ ଯେଉଁ ବ୍ୟକ୍ତିମାନେ କୌଣସି ଦୁଃଖ କଷ୍ଟରେ ଥାଆନ୍ତି, ସେମାନେ ନିଜର ପାପକୁ ଲୁଚାଇବା ପାଇଁ ଅନ୍ୟ ଉପରେ ଏସବୁ ଢାଳି ଦେଇଥାନ୍ତି। ତେଣୁ ହଠାତ୍ ଦେଖିବେ, କିଛି ଲୋକଙ୍କର ପରିବାରରେ ଦେହ ଖରାପ ହେବା ସମୟ ଷ୍ଟାର୍ଟ ହେଇଯାଇଥାଏ। ପିଲାମାନେ କାନ୍ଦିବା ଷ୍ଟାର୍ଟ କରିଦେଇଥାନ୍ତି। ବାରମ୍ବାର ଔଷଧ ଖର୍ଚ୍ଚ ବଢ଼ିଯାଇଥାଏ ବା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ବଢ଼ିଯାଇଥାଏ ବା ଆପଣଙ୍କର ଚାକିରିରେ ପ୍ରୋବ୍ଲେମ୍ ଆସିଥାଏ କିମ୍ବା ଆପଣଙ୍କର କୌଣସି ନା କୌଣସି ରିଲେସନସିପ୍ ଖରାପ ହେଇଯାଇଥାଏ ବା ଯାନବାହନ ତ୍ରୁଟି ହୋଇଥାଏ। ତ ମନେ ରଖିଥାନ୍ତୁ, ହେଇଥାଇପାରେ ଇଏ ଆପଣଙ୍କ ଉପରେ କୌଣସି ପ୍ରକାରର କଳା ଶକ୍ତିର ପ୍ରଭାବ ବି ହେଇଥାଇପାରେ ବା ଗୁଣିଗାଡ଼ିର ପ୍ରଭାବ ମଧ୍ୟ ହେଇଥାଇପାରେ। ଯଦି ଏଭଳି ଆପଣ ଅନୁଭବ କରୁଛନ୍ତି, ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହ ଯୋଗାଯୋଗ କରି ଏହାର ସରଳ ସମାଧାନ କରିପାରିବେ। ନମସ୍କାର।